ପାଣ୍ଡିଆନଙ୍କ କଣ୍ଟା ସଫା, ଚକ୍ରବ୍ୟୁହରେ ବବି ଦାସ, ସମ୍ବଲପୁରରେ ସାତ ଫାଳ ବିଜେଡି। କିଛିଦିନ ପୂର୍ବରୁ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ତଥା ପାୱାରଫୁଲ୍ ନେତା ଥିବା ବବି ଦାସ ଏବେ ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଖୁବ୍ ନିକଟତର ଥିବାବେଳେ ଟିକେଟ୍ ବଣ୍ଟନରେ ବବି ପ୍ରତ୍ୟକ୍ଷ ଭୂମିକା ଗ୍ରହଣ କରୁଥିବା ନେଇ ଅନେକ ସମୟରେ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା। କିନ୍ତୁ ପାଣ୍ଡିଆନଙ୍କ ଗୋଟି ଚାଳନା ଏବେ ବବିଙ୍କ ରାଜନୈତିକ କ୍ୟାରିୟରକୁ ଧୀରେ ଧୀରେ କ୍ଷୁଣ୍ଣ କରିବାରେ ଲାଗିଛି। ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବାବେଳେ ରାଜ୍ୟ ରାଜନୀତି ମଧ୍ୟ ବେଶ୍ ସରଗରମ ହୋଇ ଉଠୁଛି ଏବଂ ଏହାରି ଭିତରେ ଶୁଣିବା ପାଇଁ ମିଳୁଛି, ଧର୍ମେନ୍ଦ୍ର ପ୍ରଧାନ ହୁଏତ ଓଡ଼ିଶାରୁ ମଇଦାନକୁ ଓହ୍ଲାଇ ପାରନ୍ତି। ଏଥିପାଇଁ ସେ ଢେଙ୍କାନାଳରୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ସମ୍ବଲପୁରରେ ମଧ୍ୟ ସେ ନିର୍ବାଚନ ବୈତରଣୀକୁ ଓହ୍ଲାଇ ପାରନ୍ତି। ରାଜ୍ୟ ବିଜେପି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରିଆସୁଛି। ସମାନ ଭାବେ ବିଜେଡି ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କୁ ଏଠାରୁ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ କରୁଛି। ଦୁହିଁଙ୍କ ମଧ୍ୟରେ ଟ୍ୱିଟ୍ ୱାର୍ ଏବେ ଚରମ ସୀମାରେ ପହଞ୍ଚିଛି। ଧର୍ମେନ୍ଦ୍ରଙ୍କ ପ୍ରତିଟି ଟ୍ୱିଟ୍ର ଜବାବ ବବି ଦାସ ନିଜ ଟ୍ୱିଟ୍ ମାଧ୍ୟମରେ ଦେଉଛନ୍ତି। ଏବେ ଆସିବା ନିର୍ବାଚନକୁ। ନିର୍ବାଚନରେ ଦୁଇଟି ସମୀକରଣ ସାମ୍ନାକୁ ଆସୁଛି। ହୁଏତ ବବି ଦାସ ଏଠାରୁ ବିଜୟୀ ହୁଅନ୍ତି ବା ପରାଜୟ ମଧ୍ୟ ସ୍ୱୀକାର କରନ୍ତି, କିନ୍ତୁ ଦୁଇଟି ସମୀକରଣ ଭିକେ ପାଣ୍ଡିଆନଙ୍କ ରାଜନୈତିକ କ୍ୟାରିୟରକୁ ବେଶ୍ ସୁରକ୍ଷିତ ରଖୁଛି। ବିଜୁ ଜନତା ଦଳରେ ଯଦି ପାଣ୍ଡିଆନଙ୍କୁ କିଏ ଅଧିକ ଟକ୍କର ଦେଉଥାଏ ଏବଂ ଚର୍ଚ୍ଚାରେ ଥାଏ, ତେବେ ସେ ହେଉଛନ୍ତି ବବି ଦାସ। କେବଳ ବିଜେଡି ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କର ବିଶେଷ ଦବଦବା ରହିଛି। ଯଦି ସେ ସମ୍ବଲପୁରରୁ ବିଜୟୀ ହୁଅନ୍ତି ଏବଂ ଲୋକସଭା ଯାଆନ୍ତି, ତେବେ ରାଜ୍ୟ ରାଜନୀତିରେ ତାଙ୍କ ଦବଦବା ଧୀରେ ଧୀରେ କ୍ଷୁଣ୍ଣ ହେବା ଏକ ପ୍ରକାର ନିଶ୍ଚିତ। ଓଡ଼ିଶାରେ ଅନେକ ସାଂସଦଙ୍କ ଉପରେ ଆପଣ ନଜର କରିପାରନ୍ତି। ସେ ଭର୍ତ୍ତୃହରି ମହତାବ ହୁଅନ୍ତୁ କି ପିନାକୀ ମିଶ୍ର, ସୁରେଶ ପୂଜାରୀ ହୁଅନ୍ତୁ କି ସସ୍ମିତ ପାତ୍ର, ରାଜ୍ୟ ରାଜନୀତିରେ ଏମାନେ କେତେ ଗୁରୁତ୍ୱ ବହନ କରନ୍ତି, ସେ କଥା ଆପଣମାନେ ବେଶ୍ ଭଲ ଭାବେ ଜାଣନ୍ତି। ଯଦି ଏଠାରୁ ବବି ପରାଜୟ ସ୍ୱୀକାର କରନ୍ତି, ତେବେ ବିଜେଡି ତାଙ୍କୁ ରାଜ୍ୟସଭା ମାଧ୍ୟମରେ ସନ୍ତୁଷ୍ଟ କରିପାରେ। କିନ୍ତୁ ରାଜ୍ୟ ରାଜନୀତିରେ ବବିଙ୍କ କ୍ଷମତା ହ୍ରାସ ହେବା ଏକ ପ୍ରକାର ନିଶ୍ଚିତ, ଯାହା ପରୋକ୍ଷରେ ଭିକେ ପାଣ୍ଡିଆନଙ୍କ ପାଇଁ ବେଶ୍ ଲାଭଦାୟକ ମଧ୍ୟ ହେବ। ପାଣ୍ଡିଆନଙ୍କ ସାମ୍ନାରେ ବବି ଦାସ ଏକମାତ୍ର କଣ୍ଟା ଭାବେ ଛିଡ଼ା ହେଉଥିବା ବେଳେ ସେହି କଣ୍ଟା ଏବେ ଧୀରେ ଧୀରେ ଦୂର ହେବାରେ ଲାଗିଛି। ଏବେ ନଜର କରିବା ସମ୍ବଲପୁର କ୍ଷେତ୍ର ଉପରେ। ବିଜେପିର ନୀତିଶ ଗଙ୍ଗଦେବ ଏଠାରୁ ସାଂସଦ ଭାବେ ନିର୍ବାଚନ ବିଜୟୀ ହୋଇଛନ୍ତି। 2019 ନିର୍ବାଚନରେ ସାରା ପଶ୍ଚିମ ଓଡ଼ିଶାରେ ବିଜେପି ନିଜର କର୍ତ୍ତୃତ୍ୱ ଜାହିର କରିଥିଲା। ଏବେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏଠାରୁ ନିର୍ବାଚନ ବୈତରଣୀକୁ ଓହ୍ଲାଇ ପାରନ୍ତି। ଦୁଇ ହେଭିୱେଟ୍କୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ୍ ସରଗରମ ହେଉଛି। କିନ୍ତୁ ଯଦି ବିଜେଡି ଉପରେ ନଜର କରିବା, ତେବେ ବିଜେଡିର ସଂଗଠନ ଏଠାରେ ସାତଫଳ ହୋଇଛି। କର୍ମୀଙ୍କ ମଧ୍ୟରେ ସେଭଳି ବିଶେଷ ଉତ୍ସାହ ମଧ୍ୟ ନାହିଁ। ନେତା ମଧ୍ୟ କୁନ୍ତୁ କୁନ୍ତୁ ଅଛନ୍ତି। ଏସବୁ ଭିତରେ ଆଗାମୀ ସାଧାରଣ ନିର୍ବାଚନରେ ସମ୍ବଲପୁରରେ କିଏ ବାଜିମାତ କରୁଛି ଏବଂ କାହା ଉପରେ ସାଧାରଣ ଲୋକେ ଭରସା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ।